ରାଜ୍ୟ କଂଗ୍ରେସକୁ ଶକ୍ତ ଧକ୍କା ଓଡ଼ିଶା ପ୍ରଦେଶ କମିଟିର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସର ପ୍ରାଥମିକ ସଭ୍ୟପତ୍ରରୁ ଗତ ବାଇଶ ତାରିଖ ଦିନ ଇସ୍ତଫା ଦେବା ଫଳରେ ରାଜ୍ୟ କଂଗ୍ରେସକୁ ଏକ ଶକ୍ତ ଧକ୍କା ଲାଗିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ସେ ତାଙ୍କର ଇସ୍ତଫା ପତ୍ର କଂଗ୍ରେସ ସୁପ୍ରିମ୍ ତଥା ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇ ଏଭଳି ଏକ ନିଷ୍ପତ୍ତି ସେ ଅତ୍ୟନ୍ତ ଦୁଃଖ ଓ ଯନ୍ତ୍ରଣାର ସହିତ ନେଇଛନ୍ତି ବୋଲି ଲେଖିଛନ୍ତି କଂଗ୍ରେସର କିଛି ନେତୃବର୍ଗ ଦଳୀୟ ନିୟମ ମାନୁନଥିବାରୁ ଏବଂ କିଛି ପଦବୀ ମାଡ଼ି ବସି ଛାଡ଼ୁନଥିବାରୁ ଦଳ କ୍ରମଶଃ ସାଧାରଣରେ ବିଶ୍ୱାସନତା ହରାଉଛି ବୋଲି ସେ ପ୍ରକାଶ କରିଛନ୍ତି ଶ୍ରୀ ମାଝୀଙ୍କ ଇସ୍ତଫା କୋରାପୁଟ ଜିଲ୍ଲାରେ କଂଗ୍ରେସର ସାଙ୍ଗଠନିକ ସ୍ଥିତି ଉପରେ প্রতিকূল প্রভাব পড়বার সম্ভাবনা যথেষ্ট রয়েছে বলে বিভিন্ন মহলের আলোচনা হচ্ছে বিরোর রিপোর্ট রূপাথা নিউজ